नमस्कार प्राइम डिबेट को आपन को स्वागत करछि मु दुर्गा सिसाजी थारु नुवा समय रे अर्थात प्रतिदिन सोमवार रु शनिवार पर्यंत प्रतिदिन संध्या 7 टा रे हमर वितर्क हबो विभिन्न प्रसंग रे सेही प्रसंग जहां आपन को प्रभावित करे जहां आम मन को प्रभावित करे जहां जनसाधारण को प्रभावित करे आज थारु आरंभ करछु नुवा समय रे आज एमित एक विषय बासछु एमित एक प्रसंग ता होछि 2G स्पेक्ट्रम स्कैम कोआ जाय एही बडा धरण रो जो दुर्नीति रो स्कैम रो जो अभियोग आस्थिला यूपीए गवर्नमेंट समय रे प्राय 1,76,000 कोटी टंका स्काम रो अभियोग आसला चर्चा होतला सते बेले एही गोटे स्काम भी गोटे रीजन थिला जोथि पई कि यूपीए पराजित होतला 2014 साधारण निर्वाचन किंतु आज अदालत को राय आसी आ अदालत 19 जन को निर्दोष रे खलास करिसंती तो प्रश्न उठुची प्रकृत रे 1,76,000 कोटी टंका रो राजस्व हानि होतला कि जदि होतला ताले एथि पई दाई के जदि केही दाई नहुंती ताले स्काम कोन ताकू काहे कि सते बेले बड चर्चा करा जाईतला या गोटे पॉलिटिकली गोटे ताकू हाइप करा जाईतला कि एने कि आरोप प्रत्यारोप पर भी आरंभ हो जाई छि आ जहां कुने आज हमर वितर्क 2G ट्विस्ट ए 2G ट्विस्ट कुने हम वितर्क जो माने मो सहित आज शामिल होइछंती पैनल तांग सहित आपन को परिचय करे देबी मो सहित अछंती कांग्रेस रो नेता श्रीयुक्त श्रीनाथ मिश्र तांग पाखरे बसछंती वरिष्ठ बीजेपी नेता श्रीयुक्त सत्यव्रत पंडा एवं मो सहित रहबे वरिष्ठ एनजेपी श्रीयुक्त धरणीधर नायक श्रीयुक्त नायक आपन को थारु आरंभ करिया चाहिबे आज रो वितर्क जो भी यहाँ पे 2G स्पेक्ट्रम स्काम गोटे बड़ स्काम लक्ष्य 76,000 कोटी टंका स्काम बोली सते बेले कुआ जाउतला किंतु आज अदालत समस्त को निर्दोष रे खलास कर देछंती प्रकृत रे आज अदालत कौन कहिछंती आ एटा कौन सुचाउ छी श्रीयुक्त नायक देखन जगा अभिजोग गोटे कथा एवं अभिजोग रो तदंत हबा से आ गोटे कथा तदंत है कि जो चार्ज शीट दबा से आ गोटे कथा एवं फाइनल स्टेप होउची कन्विक्शन तेणु कन्विक्शन जदि आपणकर जदि कोर्ट आपणकर जदि कोर्ट तांको निर्दोष सब्यस्त करचंती ताला धरि नबा को पडिवो जे आइदर तदंतर त्रुटि रहिछि बा रे को होजे देखो हेलो हेलो रे को होजे त मते जा को से बुझु बुझु कोन तो सीता नायक मु आपण सुनि पडछु कोन तो सीता नायक हेलो हेलो आज्ञा सुनी फिर भी किसी जानती आज्ञा आज्ञा देखो तो आज्ञा जे आज्ञा ये जो आज्ञा लक्ष 76,000 टंका रा स्कैम जो कहउचंती सेतिरे कंट्रोलर ऑडिटर जनरल पूरा मत सुबुची टांकरी रिपोर्ट बेसिस रे जे गवर्नमेंट लक्ष 76,000 टंका खेती करचंती सेति पई तदंत हो एवं एथि पई गोटे एनजीओ एवं सुब्रमण्यम स्वामी सेमाने सीएबीके एवं सुप्रीम कोर्ट रे गोटे पीआईएल फाइल करथिले से पीआईएल डायरेक्शन हेतला जे सीबीआई को तदंत करिवो एवं सीबीआई तदंत कर सला परे चार्जशीट देथिले जो चार्जशीट दे सला परे बहु साखी एग्जामिन कर सला परे सब डॉक्यूमेंट को एग्जामिन कर सला परे कोर्ट 1500 पृष्ठ रे एक राय देइचंती जो राय से उल्लेख करिचंती एवं इंपोर्टेंट लाइन लिखिचंती कोर्ट द कोर्ट The prosecution has miserably failed to prove the case beyond reasonable doubt. Prosecution has miserably failed to prove the case. अर्थात prosecution जहाँ जहाँ charge आनिथिला से charge को प्रमाण करिया पई सक्षम हे नाहंती यार अर्थ होउची यार अर्थ होउची सेते बळे ये जो हाई कहितला मीडिया हाई कहितला एवं एथि पाई सीबीआई ठीक भर तदंत सीबीआई तदंत करी जो चार्जशीट देथिले कोर्ट राय आज जे प्रमाण कर दैचंदी सीबीआई चार्जशीट रे किछ आधार नाही से एलिगेशन रे किछ आधार नाही लक्ष 76,000 टंका रे किछ मूल नाही जो जो चार्ज हेतरा जे किछ कंपनी किछ अनुग्रह देबे जाई परिबो कि 2G स्पेक्ट्रम स्कैम ही किछ हेइ नथिला हमें गोटे कथा कहि परिबा कि से बोल सेते बेले किछ स्कैम हेइ नथिला ए कथा हमें कहि परिबा देखन तगा स्का स्का देखन तगा स्काम होबा गोटे कथा एवं स्काम आपन 2G स्पेक्ट्रम अलॉटमेंट रे किछि इरेगुलरिटी अनियमितता गोटे कथा एवं गोटे ऑफेंस हबा कॉन्स्पिरेसी लांचनबा काकु अनुग्रहित करबा सेथि पई से गोटे अलग कथा तेनो वर्तमान किछि ऑफेंस मेकआउट हेने बोले सुप्रीम कोर्ट परिष्कार कहिले किछि प्रोसीजर फॉलो करना दे एवं सुप्रीम कोर्ट तांका राय रे कहिछन जागा जे एमिति किछि टर्म्स एग्रीमेंट अछि जो टर्म उडा को एक्सप्लेन करि पाले न तांकर कॉम्पिटेंट अथॉरिटी मध्ये आसी कोर्ट रे एक्सप्लेन करि पाले नाही तेनो तेनो खाली खाली चार्ज फ्रेम कर देल हबो नै बा खाली स्कैम कहिछन बोली कहिल हबो नै स्पेक्ट्रम काम मु फेरबी सुत नै मु फेरबी
ଶୀତ ମିଶ୍ର ଆପଣଙ୍କ ପାଖକୁ ଆସିବି। 176,000 କୋଟି ଟଙ୍କାର ଗୋଟେ ସ୍କାମ୍ର ଅଭିଯୋଗ ଆସିଥିଲା ସେତେବେଳେ। ସିଏଜି ରିପୋର୍ଟ ଦେଇଥିଲେ, ରାଜସ୍ୱ ହାନି କଥା କହିଲେ, ତାପରେ ତାକୁ ନେଇ ତୁମ୍ବି ତୁଫାନ ହେଲା। ଇଭିନ୍ କୁହାଯାଏ ଯେ 2014 ଇଲେକ୍ସନରେ ପରାଜୟର ଗୋଟେ କାରଣ ଥିଲା ପିଜୁ ସ୍ପେକ୍ଟ୍ରମ୍ କ୍ରାମ। ଏଇଥିରେ ଆଜି ସମସ୍ତେ ନିର୍ଦ୍ଦୋଷ ହୋଇଛନ୍ତି, କଂଗ୍ରେସ ଏଥିରେ ଉତ୍ସାହିତ। ଶୁଣନ୍ତୁ, କୌଣସି ସ୍କାମ୍ ହୋଇନଥିଲା, କିନ୍ତୁ ଯେତେବେଳେ ମାନନୀୟ ମନମୋହନ ସିଂଙ୍କ ସରକାର ପୁରା ଟପ୍ ହାଇଟ୍ରେ ଦେଶରେ ଥିଲା ଏବଂ ସାରା ବିଶ୍ୱରେ ଥିଲା, ନିଜର ଇଣ୍ଟିଗ୍ରିଟି ପାଇଁ, ସାଧୁତା ପାଇଁ, ସଚ୍ଚୋଟତା ପାଇଁ, ଗରିବଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ, ସେତେବେଳେ ଗୋଟେ ସିଷ୍ଟମେଟିକ୍ ବାଟରେ ସରକାରକୁ ଧରାଶାୟୀ କରିବା ପାଇଁ ଏ ସ୍କାମ୍ର ଗୋଟେ ମିଛ ସ୍କାମ୍ର ଆଶ୍ରୟ ନିଆଗଲା। ଏବଂ ସେ ମିଛ ସ୍କାମ୍ ବଳରେ ଗୋଟେ ସତ ଜିନିଷକୁ ତିନି ତୁଣ୍ଡରେ ଛେଳି କୁକୁର କଲା ଭଳିଆ କୁହାଗଲା। 176,000 କୋଟି ଟଙ୍କାର ସ୍କାମ୍ ହେଇଛି, 2G ସ୍ପେକ୍ଟ୍ରମ୍ ସ୍କାମ୍ ହେଇଛି। ସିଏଜି ମିଛ କହିଲେ, ସିଏଜି ନିଶ୍ଚିତ ଭାବରେ ମିଛ କହିଲେ। ଯଦି ସିଏଜି ମିଛ କହିନାହାନ୍ତି ତାହେଲେ ସିଏଜି ଯେତେବେଳେ ତାଙ୍କର ରିଟାୟାରମେଣ୍ଟ ହେଲା ତାଙ୍କୁ ଉଚ୍ଚ ପଦବୀରେ ଦାୟିତ୍ୱ ମିଳିଲା, ସବୁ ଯେତେ ବ୍ୟାଙ୍କ ସବୁ ବ୍ୟୁରୋର ବ୍ୟାଙ୍କ ବ୍ୟୁରୋର ତାଙ୍କୁ ମୁଖ୍ୟ କରାଗଲା। ତେଣୁ ଆଜି ସିଏଜି ବିନୋଦ ରାୟ ଯିଏ ସେତେବେଳେ ଥିଲେ, ସିଏ ଆଜି ଦେଶକୁ କ୍ଷମା ମାଗିବା ଦରକାର। ଏବଂ ତତ୍କାଳୀନ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁମାନେ କଥାକୁ ଉଠେଇଥିଲେ ସେମାନେ ଆଜି କ୍ଷମା ମାଗିବା। ଯୋଉ 2G ସ୍ପେକ୍ଟ୍ରମ୍ ଯୋଉ ଆଲୋକେସନ ହେଇଥିଲା 2007 ସେଇଟା 2001 ଯୋଉ ଯାହା ଥିଲା ସେତେବେଳର ରେଟ୍ରେ ଏଇଟା କରାହେଇଥିଲା କି ନାହିଁ, ଏଇଟା କଣ ମିଛ କଥା? ଶୁଣନ୍ତୁ, ଗୋଟିଏ କଥା ହଉଛି ସ୍କାମ୍, ଗୋଟେ ଯୋଉଟା ଧରଣୀୟ କହିଲେ, ଗୋଟେ ସ୍କାମ୍ ଗୋଟେ ଜିନିଷ, ଇରେଗୁଲାରିଟି ଆଉ ଗୋଟେ ଜିନିଷ, ତାମାନେ ଅନିୟମିତତା ହେଇଥିଲା। ଶୁଣନ୍ତୁ, ଅନିୟମିତତା ହେଇଥିଲା ବୋଲି କୋର୍ଟ ବି ମନା କରୁଛନ୍ତି, ମୁଁ ଏକଥା କହୁନି। ଯେତେବେଳେ 2007 ଯୋଉ ଦିଆଯାଇଥିଲା, ଆମର୍ଟନ କରାଯାଇଥିଲା, ସେଟା 2001 ରେଟ୍ରେ, ଏଇଟାକୁ ଯେମିତି ଆମେ କୋର୍ଟ ଅର୍ଡରଟାକୁ ରିଭ୍ୟୁ କଲା ଭଳିଆ ଲାଗିବ, ଏକଥା ଯଦି ଆଲୋଚନା କରାଯିବ ଏଠି। ବର୍ତ୍ତମାନ କଥା ହଉଛି ଏଇ ଯୋଉ ସେଟା ତ ପ୍ରମାଣିତ କରିପାରିଲେନି, ସେଟା ପ୍ରମାଣିତ କଥା ବୁଝାଉନି। ଏଇ ଯୋଉ କୋର୍ଟଟି ହେଇଥିଲା ସେଠି ପାଟିଆଲା କୋର୍ଟ, ଯୋଉ ସୈନିକ ମାନନୀୟ ସୈନିକ କୋର୍ଟ ଶୁଣୁଥିଲେ, ମାନନୀୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କୋର୍ଟ ତିଆରି ହେଇଥିଲା। ଦ୍ୱିତୀୟ କଥା ହଉଛି ସ୍ପେଶାଲ ପ୍ରୋସିକ୍ୟୁଟର ଥିଲେ ଆନନ୍ଦ ଗୁରୁବାର, ମାନନୀୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଲାଇସେନ୍ସ ରଦ୍ଦ କରାଗଲା ଫର ଭେରିୟସ ରିଜନ୍ସ। ଗୋଟେ ଶୁଣନ୍ତୁ, ସୁପ୍ରିମକୋର୍ଟ ହାଇକୋର୍ଟ ଅନେକ ଜାଗାରେ କାହାକୁ ବେଲ୍ ଦେଇଦିଅନ୍ତି, ବେଲ୍ ଦିଅନ୍ତି ମାନେ ନୁହଁ ଯେ ଆକ୍ୟୁଜ୍ଡକୁ ଖଲାସ କରିଦେଲେ, ତାମାନେ ଏଇଟା ଗୋଟେ ଆପଣଙ୍କ ବିରୋଧରେ ଗୋଟେ କରାଯାଇଥିଲା, ଇଏ ଗୋଟେ ମିଛ କ୍ୟାମ୍ପେନ୍ କରାଯାଇଥିଲା ଏବଂ ଆଜି ଧରା ପଡ଼ିଲା, ବିଜେପି କରିଥିଲା ପଣ୍ଡା। ଗୋଟେ ଘଟଣା ହେଉଛି, ଯଦି ଆଜି ବିନୋଦ ରାୟ ତତ୍କାଳୀନ ସିଏଜି କ୍ଷମା ମାଗିବା ଦରକାର ହେଉଛି ଦେଶ ସାମ୍ନାରେ, ତାହେଲେ ଏ ଭାରତବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର କ୍ଷମା ପ୍ରାର୍ଥନା ଦାବି କରିବ ନା ନାହିଁ କଂଗ୍ରେସ। କାରଣ 2012 ଏହି 2G ସ୍ପେକ୍ଟ୍ରମର ସଂକ୍ରାନ୍ତରେ ଯେତେବେଳେ 122 ଲାଇସେନ୍ସକୁ ସିଏ ରଦ୍ଦ କଲେ, ରଦ୍ଦ କଲାବେଳେ ଯୋଉ ରାୟ ଦେଇଛନ୍ତି ସେ ରାୟରେ ଯୋଉ ଯୋଉ କଥା ଉଲ୍ଲେଖ ଅଛି ତାକୁ ମଧ୍ୟ ସମସ୍ତେ ଧ୍ୟାନ ଦେବା ଉଚିତ। ସେଥିରେ ସିଏ କହିଛନ୍ତି ଯେ ଏଇ ଯୋଉ ବଣ୍ଟନ ହେଇଛି ଏହା ହେଉଛି ଆର୍ବିଟ୍ରାରୀ, କାର୍ପାସିୟସ୍ ଏବଂ କଣ୍ଟ୍ରାରୀ ଟୁ ଦ ଇଣ୍ଟରେଷ୍ଟ ଅଫ୍ ଦ ପବ୍ଲିକ, ଅର୍ଥାତ୍ ଏହା ମନ ଇଚ୍ଛା ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି, ଏଥିରେ ଜନସାଧାରଣଙ୍କ ସ୍ୱାର୍ଥହାନି ଭଳିଆ ଘଟଣା ଘଟିଛି। ଏବଂ ସେଥିରେ ଆହୁରି ଉଲ୍ଲେଖ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ 2012 ଯେ ଏଇ ଯୋଉ ନିଷ୍ପତ୍ତି ନିଆଗଲା ଏହା ଫଳରେ କିଛି ରିଅଲ ଇଷ୍ଟେଟ୍ ଏବଂ ବିଲ୍ଡର୍ସଙ୍କୁ ଯେଉଁମାନଙ୍କର କି ଟେଲିକମ୍ୟୁନିକେସନ ସହିତ କୌଣସି ସମ୍ପର୍କ ହିଁ ନାହିଁ, କୌଣସି ଜ୍ଞାନ ହିଁ ନାହିଁ, ସେମାନଙ୍କୁ ଏ ପ୍ରକାରର ଗୋଟେ ସୁବିଧା ଦେବା ପାଇଁ, କିଛି ଆର୍ଥିକ ଫାଇଦା ଦେବା ପାଇଁ ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି। କ୍ରିମିନାଲ କନ୍ସ୍ପିରେସି ମଧ୍ୟ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ସେଠି ଗୋଟେ ବଡ଼ କଥା ସିଏ ଲେଖିଛନ୍ତି ଯେ ଏଇ ଯୋଉ ନିଷ୍ପତ୍ତି ଏହା ଆଦୌ ସ୍ୱଚ୍ଛ ନୁହେଁ ଏବଂ ଏ ସଂକ୍ରାନ୍ତରେ ଅଧିକ ତଦନ୍ତର ଆବଶ୍ୟକତା ମଧ୍ୟ ସେ ଅନୁଭବ କରିଥିଲେ। ଶୁଣନ୍ତୁ, ଆଜିକାର କୋର୍ଟ ତଳ କୋର୍ଟର ଗୋଟେ ରାୟ, ଏହା ଶେଷ କଥା ନୁହଁ। ଏହା ପରେ ମଧ୍ୟ ଆଜି ଇଡି ଏବଂ ଆଜି ସିବିଆଇ ମଧ୍ୟ ଆଜି ଘୋଷଣା କରିସାରିଛନ୍ତି ଯେ ସେମାନେ ଆପେଲେଟ୍ କୋର୍ଟକୁ ଯିବେ ଏବଂ ଉଚ୍ଚ କୋର୍ଟକୁ ଯିବେ। ତେଣୁ ଏଟା ଫାଇନାଲ ନୁହଁ, ଏହାକୁ ନେଇ କଂଗ୍ରେସ ଦଳ ଏବଂ କଂଗ୍ରେସ କ୍ଲିଅରଲି କହିଛନ୍ତି ଯାହା ବି ସିବିଆଇ ଦସ୍ତାବିଜ ଯାହା ବି ଦେବା କଥା ଦେଇପାରିଲାନି, ଯେଉଁଭଳି ଭାବେ ପ୍ରମାଣ ଯୋଗାଡ଼ କରିବା କଥା ସେଭଳି ପ୍ରମାଣ ଦେଇପାରିଲାନି, ଯେଉଁଭଳି ଟ୍ରାନ୍ଜାକ୍ସନ ହେଇଛି 200 କୋଟି ଟଙ୍କା ଗୋଟେ ଘରୋଇ ଚ୍ୟାନେଲ କଥା କୁହାଯାଉଛି, ସେଟାକୁ ପ୍ରମାଣିତ କରିପାରିଲାନି ନା। ସେ ସଂକ୍ରାନ୍ତରେ ତ ଆହୁରି ଖେଳ ତ ଖତମ ହେଇନାହିଁ, ଇଏ ତ ବିଚାରର ଯୋଉ ପ୍ରସେସ ଅଛି ଇଏ ପ୍ରଥମ ପଦକ୍ଷେପ ହେଲା, ଏହା ପଛେ ପରେ ପରେ ଯୋଉ ସବୁ ହବ। ଆପଣଙ୍କର ଯେତେବେଳେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏ ସଂକ୍ରାନ୍ତରେ ଗୋଟାଏ ରାୟ ଦେଇଥିଲେ, ତେଣୁ ଏସବୁ ରାୟ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଯୋଉଟା କହୁଥିଲେ
ଯେ 2007-08 ଯେତେବେଳେ ଏ ସ୍ପେକ୍ଟ୍ରମ ବଣ୍ଟନ ହେଲା ତାହା କୌଣସି ନିଲାମ ପଦ୍ଧତିରେ ହେଲା ନାହିଁ, କୌଣସି ସ୍ୱଚ୍ଛତା ସେଥିରେ ନଥିଲା, ଏବଂ ତାହାକୁ 2001ର ଯୋଉ ଦର ଥିଲା ସେଇଥିରୁ ସେମାନେ ଦର ଗୋଟାଏ ନିର୍ଦ୍ଧାରଣ କଲେ, ଏବଂ ତାପରେ ଆହୁରି କଣ ହେଲା ନା ସେଥିରେ ଯୋଉ କଟ୍ ଅଫ୍ ଡେଟ୍ ଥିଲା ସ୍କାମ୍ ହେଇଛି, ବଡ଼ ଘୋଟାଲା ହେଇଛି, ବଡ଼ ଘୋଟାଲା ହେଇଛି, ଏହା ସୁତ ମିଶ୍ର ବଡ଼ ଘୋଟାଲା ହେଇଛି ଆପଣଙ୍କ ସମୟରେ, ଘୋଟାଲା କ୍ଲିୟର କଟ୍ କୋର୍ଟଙ୍କର ଷ୍ଟେଟମେଣ୍ଟ ହଉଛି, ସୁପ୍ରିମକୋର୍ଟଙ୍କୁ ବି ସେ କହୁଛନ୍ତି, ତାଙ୍କର ବୁଝିବାରେ ସତ୍ୟବାବୁଙ୍କର ପ୍ରୋବ୍ଲେମ ରହୁଛି, ମୁଁ କହୁଛି ସୁପ୍ରିମକୋର୍ଟ, ମାନନୀୟ ସୁପ୍ରିମକୋର୍ଟ, ମାନନୀୟ ହାଇକୋର୍ଟ କାହାକୁ ଯଦି ବେଲ୍ ଗ୍ରାଣ୍ଟ କଲେ ତାମାନେ ତ କଣ ଖଲାସ କରିଦେଲେ, ନାଇଁ ସୁପ୍ରିମକୋର୍ଟ ଯାହା ଯାହା କହିଛନ୍ତି, ଏବଂ ସୁପ୍ରିମକୋର୍ଟ ଯାହା ଯାହା କହିଛନ୍ତି ତତ୍କ୍ଷଣାତ୍ ର ଯେଉଁ ତାଙ୍କ ପାଖରେ ଯେଉଁ ଦସ୍ତାବିଜ ତାଙ୍କ ପାଖରେ ପେଶ କରାଯାଇଥିଲା ତାରି ଆଧାରରେ କହିକି ଗୋଟେ କୋର୍ଟକୁ ଆପଏଣ୍ଟମେଣ୍ଟ ଦେଲେ, ଗୋଟେ ପ୍ରୋସିକ୍ୟୁଟର ଆପଏଣ୍ଟମେଣ୍ଟ ଦେଲେ, ତାକୁ ବିଚାର କରିବା ପାଇଁ କହିଲେ, 7.5 ବର୍ଷ କାଳ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଚାର ଚାଲିଲା, ଏବଂ ସମସ୍ତ ଦସ୍ତାବିଜ ଏବଂ କାର୍ଯ୍ୟକ୍ରମ ତାଙ୍କର ପେପର୍ସ ଡକ୍ୟୁମେଣ୍ଟ ସବୁ ଦେଖି ସାରିଲା ପରେ ମାନନୀୟ କୋର୍ଟ ଉପନୀତ ହେଲେ ଯେ ଦେୟାର ୱାଜ ନୋ ସ୍କାମ୍, no evidence in the record produced, number 1, and there was no scam at all, clear cut bhabare koile, ebong kon kon au kon koile koile this so called scams was fictitious, not only that, au kon koile it was the creator of some individual people who are the creator of this scam. Sukto naik apan pakhu asi, sukto naik apan pakhu asi, bartaman jaha aingato ladhi achi to paraborti aingato ladhi kon hobo, karan yaku nei ki bartaman rajnitik arop pratyarop bi arambh hei jaichi, sukto naik ଆଇନଗତ ଦିଗ କଣ ହବ? ଦେଖନ୍ତୁ ଆଇନଗତ ଦିଗ ଗୋଟିଏ କଥା, ରାଜନୈତିକ ଆରୋପ ପ୍ରତ୍ୟାରୋପ ସେ ଆଉ ଗୋଟିଏ କଥା, ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ଉପରେ ଆଇନର ଗତି ନିର୍ଭର କରେ ନାହିଁ, ଆଇନ ତା ବାଟରେ ଯିବ, ଆଇନ ଆଇନ ବାଟରେ ଯିବ, ଏବଂ ଏଇ ଆରୋପ ପ୍ରତ୍ୟାରୋପ ଯଦି ଆପଣ କହୁଛନ୍ତି, ଏଇ ଆରୋପ ପ୍ରତ୍ୟାରୋପ ପଲିଟିକାଲାଇସନ ଆପଣ ଯୋଉ କରୁଛନ୍ତି, ପ୍ରତ୍ୟେକ ଇସ୍ୟୁକୁ ପଲିଟିକାଲାଇସନ କରୁଛନ୍ତି, ଆପଣଙ୍କର ଆପଣଙ୍କର ପଲିଟିକ୍ସରେ କ୍ରିମିନାଲାଇଜେସନକୁ ଯେମିତି ସମସ୍ତେ ଘୃଣା କରନ୍ତି, ସେମିତି ମୁଁ କହିବି ଆପଣଙ୍କର ଆପଣଙ୍କର ଯେଉଁ ଅପରାଧ ସଂକ୍ରାନ୍ତରେ ତାକୁ ପଲିଟିକାଲାଇଜ କରିବା ଉଚିତ ନୁହେଁ, ଅପରାଧ ହେଇଛି ଯଦି ଭାବୁଛନ୍ତି, ତଦନ୍ତ ହେବା ଆବଶ୍ୟକ ଯଦି ଉଚିତ ମନେ କରୁଛନ୍ତି, ସିବିଆଇକୁ ଯେ ତଦନ୍ତ ଭାର ଦିଆଯାଇଛି ତା ଭିତରେ ଆରୋପ ପ୍ରତ୍ୟାରୋପ, ତା ଭିତରେ ପ୍ରେସ୍ ମିଡିଆ ହାଇକ୍, ଇଏ ସବୁ ଅନେକ ସମୟରେ ସିବିଆଇ ଉପରେ ଚାପ ରୁହେ, ଏଭଳି ଗୋଟେ ହାଇଷ୍ଟେକ୍ କେସ୍ରେ ମୋତେ କୌଣସି ନା କୌଣସି ଗୋଟେ ଚାର୍ଜସିଟ୍ ଦେବାକୁ ପଡ଼ିବ, ନହେଲେ କିଏ ଭାବିବ ସିବିଆଇକି କିଏ ଧରିଦେଲା, ସିବିଆଇକି ଗେନ୍ ଓଭର କରିଦେଲେ, ଅନେକ ସମୟରେ ତାଙ୍କ ଉପରେ ପ୍ରେସର ରୁହେ, ତେଣୁ ମୁଁ ଦୁର୍ଗା ଶିଶୁ ଚାହିଁବି ଯେ ଆପଣଙ୍କର ଏଭଳି ସବୁ କେସ୍ରେ ଯେଉଁ ହାଇଷ୍ଟେକ୍ କେସ୍ରେ ଆଦୌ ତାଙ୍କ ଉପରେ ପ୍ରେସର ରହିବା କଥା ନୁହେଁ, ମୁଁ ଭାବୁଛି ତ ପ୍ରେସରାଇଜ୍ ଦେଇକି ସିବିଆଇ ଯେତେବେଳେ ସାରା ଦେଶରେ ଇଏ ଗୋଟେ ଇସ୍ୟୁ ହେଲା, ଯେତେବେଳେ ବିରୋଧୀ ଦଳ ମାନେ ଏଇ ଇସ୍ୟୁ କଲେ, ମନମୋହନ ସିଂହଙ୍କ ଭଳି ଜଣେ ଅନେଷ୍ଟ ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ ଆଙ୍ଗୁଳି ଦେଖେଇଲେ, ସେତେବେଳେ ଚିନ୍ତା କଲେ ସିବିଆଇ ଯେ ଏଭଳି କେସ୍ରେ ଯଦି ଆମେ ଫାଇନାଲ ରିପୋର୍ଟ ବା ଦେଇଦେବୁ ବା କିଛି କେସ୍ ପାଉନୁ ମେକ୍ଆଉଟ୍ ହଉନାହିଁ ବୋଲି କହିବୁ, ତାହେଲେ ନିଶ୍ଚିନ୍ତ ଭାବରେ ଯେ ସିବିଆଇ କିଛି ପ୍ରେସର ରହିଲା ବା ସିବିଆଇ କି ଲୋକ ହୁଏତ ଆଙ୍ଗୁଳି ଦେଖେଇ ପାରନ୍ତି, ଇଏ ସିବିଆଇକି ଲୋକ ହୁଏତ ଆଙ୍ଗୁଳି ଦେଖେଇ ପାରନ୍ତି, ଏମିତି ଏକ ମେଣ୍ଟାଲ ପ୍ରେସର ରହିଥିବ ଯେଉଁଥିପାଇଁ କି ଆପଣଙ୍କର ରଠ କରି ସିବିଆଇ ଗୋଟେ ଚାର୍ଜସିଟ୍ ଦେଇଛନ୍ତି ଏବଂ ସେ ଚାର୍ଜସିଟ୍କୁ ସବଷ୍ଟାନ୍ସିଏଟ୍ କରିପାରିଲେ ନାହିଁ କୋର୍ଟରେ, ଏହାପରେ ଆଇନଗତ ଲଢ଼େଇ ଯାହା କହୁଥିଲେ ମୋର ପୂର୍ବତନ ବକ୍ତା, ଆଇନଗତ ଲଢ଼େଇ ହୁଏତ ଜାରି ରହିବ, ହୁଏତ ସିବିଆଇ ସୁପ୍ରିମକୋର୍ଟ ହାଇକୋର୍ଟକୁ ଯାଇପାରେ, ଏଗେନ୍ଷ୍ଟ ଅପିଲ୍ ଏଗେନ୍ଷ୍ଟ ଆକ୍ୟୁଟାଲ ଯାଇପାରେ ବା ଆପଣଙ୍କର ଯାଇପାରନ୍ତି ସୁପ୍ରିମକୋର୍ଟ ଯାଇପାରନ୍ତି, କିନ୍ତୁ ଟ୍ରାଏଲ କୋର୍ଟ ଯେତେବେଳେ ଲେଖିଛି ଦି ପ୍ରସିକ୍ୟୁସନ୍ ଆଜ୍ ମିଜରେବଲ୍ ଫେଲ୍ ଟୁ ପ୍ରୁଭ୍ ଦି କେସ୍, ଅର୍ଥାତ୍ ପ୍ରସିକ୍ୟୁସନ୍ କୌଣସି ଆଧାର ନାହିଁ, ଏଭଳି ଚାର୍ଜସିଟ୍ର କୌଣସି ଆଧାର ନାହିଁ, ଏମିତି ଅଭିଯୋଗର କୌଣସି ଆଧାର ନାହିଁ, ଆପଣଙ୍କର ହାଇକୋର୍ଟ ଯାଇକି ସୁପ୍ରିମକୋର୍ଟ ଗଲେ ମଧ୍ୟ ଯାହା ମୁଁ ପ୍ରାଇମେଫେସ ଯାହା ଦେଖୁଥିଲି ସିବିଆଇ କୋର୍ଟ ଜଜ୍ମେଣ୍ଟରୁ, ଇଏ ଜଜ୍ମେଣ୍ଟ ଆଜ୍ଞା ଆଉ ରିଭର୍ସ ହେବାର ନାହିଁ, ତେଣୁ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ବିନୋଦ ରାୟ ଭଳି ଜଣେ ସିଏଜି ଆପଣଙ୍କ ସିଏଜି ବିନୋଦ ଲକ୍ଷେ ଏକ୍ଜାକ୍ଟଲି କହିଦେଲେ ଆପଣଙ୍କର 175,000 କୋଟି ଟଙ୍କା, 175,000 ଯଦି ହିସାବ କରି କହିଦେଲେ ଏତିକି ଟଙ୍କାର ସ୍କାମ୍ ହେଇଛି, କାହିଁକି ପ୍ରମାଣ କଲେ ନାହିଁ, କ'ଣ କେଉଁ ଅଭିଯୋଗ ବେସିସ୍ରେ କ'ଣ ତାଙ୍କର ୱିଟନେସ୍ ଥିଲା, କ'ଣ ତାଙ୍କର ଡକ୍ୟୁମେଣ୍ଟ ଥିଲା, କାହାକୁ ଅନୁଗ୍ରହ ଦେଖେଇଥିଲେ, କାହା ସାଙ୍ଗରେ କନ୍ସ୍ପିରେସି ହେଇଥିଲା, ଏସବୁ କଥା ପ୍ରମାଣ ଯୋଗ୍ୟ ଆଜ୍ଞା, ଖାଲି କହିଦେଲେ ରାଜନୈତିକ ବୟାନବାଜି, ଆମେ ଟିଭି ଆପଣଙ୍କର ଟିଭି ଆଗରେ ବସି ବହୁତ କଥା କହିଦେବୁ, ଆମେ ପ୍ରେସ୍ କନ୍ଫରେନ୍ସ କରି ବହୁତ ବିଜେପି ବାଲା ବହୁତ କଥା କହିଦେବେ, କଂଗ୍ରେସ ମାନେ ତାଙ୍କୁ ଡିନାଏ କରିବେ, ଏଇଟା ବଡ଼ କଥା ନୁହେଁ, ଗୋଟେ କ୍ରିମିନାଲ କେସ୍ ପ୍ରମାଣ କରିବା ଆବଶ୍ୟକ, ଏବଂ କ୍ରିମିନାଲ କେସ୍ର ମୂଳମନ୍ତ୍ର ହେଉଛି ଏ କେସ୍ ସୁଡ୍ ବି ପ୍ରୁଭ୍ଡ ବିୟଣ୍ଡ ଅଲ୍ ରିଜନେବୁଲ ଡାଉଟ୍,
କୌଣସି ସବୁର ସନ୍ଦେହର ଉର୍ଦ୍ଧ୍ୱରେ ଗୋଟେ କେସ୍ ପ୍ରମାଣ ହେବା ଦରକାର। ତେଣୁ ଡାଉଟ୍ ତ ଦୂରର କଥା, ଇଏ କେସ୍ରେ ଆଧାର ହିଁ ନାହିଁ। ଆଜି ଯଦି ଜଜ୍ମେଣ୍ଟକୁ ଆପଣ ଅନୁଧ୍ୟାନ କରିବେ, ଆପଣ ଦେଖିବେ ଇଏ କେସ୍ରେ ଆଧାର ହିଁ ନାହିଁ, ମୂଳ ଆଧାର ହିଁ ନାହିଁ। ତେଣୁ କେସ୍ ମିଜରେବଲ୍ ଫେଲ୍ଡ। ତେଣୁ ଏ ଏ ପରିପ୍ରେକ୍ଷୀରେ ଆପଣଙ୍କର ନିଶ୍ଚିତ ଭାବରେ କହିବି ଯେ ସିବିଆଇ ତରବରିଆ ହେଇ ଏବଂ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଥିବାରୁ ଚାର୍ଜସିଟ୍ ଦେଇଛନ୍ତି, ଯାହା ମୋର ପୂର୍ବତନ ବକ୍ତା କହୁଥିଲେ ଯେ ସୁପ୍ରିମକୋର୍ଟ ଅବଜର୍ଭ କରିଛନ୍ତି। ସୁପ୍ରିମକୋର୍ଟ ଅବଜର୍ଭ କରିଛନ୍ତି, ଯାହା ଅବଜର୍ଭେସନ୍ ଦେଇଛନ୍ତି ତାଙ୍କ ଜଜ୍ମେଣ୍ଟରେ, ଦ୍ୟାଟ୍ ଇଜ୍ ଅନ୍ ଦି ବେସିସ୍ ଅଫ୍ ଦି ସିଏଜି ରିପୋର୍ଟ। ସିଏଜି ରିପୋର୍ଟକୁ ସେ ଆଧାର କରି କହିଲେ ଏହା ସବୁ ହେଇଛି ବୋଲି ଅଭିଯୋଗ ହେଇଛି, ତେଣୁ ଏହାର ତଦନ୍ତ କର। ତଦନ୍ତ କରିକି ସିବିଆଇ ଯେତେବେଳେ ଦେଖିଲେ ସେ ଅଭିଯୋଗର କିଛି ଆଧାର ନାହିଁ ବା ତା ସପକ୍ଷରେ କିଛି ଡକ୍ୟୁମେଣ୍ଟ ନାହିଁ, କିଛି ସାକ୍ଷୀ ଯୋଗାଡ଼ କରିପାରୁନାହାନ୍ତି, ସନ୍ଦେହକୁ ଆସୁଛି। ଯାହା ବି ପି ଚିଦାମ୍ବରମ୍ କୁହନ୍ତୁ, କପିଲ ସିବଲ ଯାହା କହୁଛନ୍ତି, ଏଇଟା ଗୋଟେ ଫଲ୍ସ ଆଲିଗେସନ୍ ଥିଲା, ଟୁ ଜି ସ୍କାମ୍ କିଛି ହେଇ ନଥିଲା। ନାଇଁ ଦେଖନ୍ତୁ, ଟୁ ଜି ସ୍କାମ୍ ହେଇନଥିଲା ବୋଲି କିଭଳି କହିବା, ଯେତେବେଳେ ନିଲାମ ହେଲା ଏନ୍ଡିଏ ସରକାର ହେଇସାରିଲା ପରେ 2015ରେ ଯେତେବେଳେ ସମାନ ସ୍ପେକ୍ଟ୍ରମକୁ ଯେତେବେଳେ ନିଲାମ କରାଗଲା, ସେତେବେଳେ ପୂର୍ବବର୍ତ୍ତୀ ଯୋଉ ଦର ଧାର୍ଯ୍ୟ ହେଇଥିଲା ତାଠାରୁ ବହୁଗୁଣ ଅଧିକ, ମେବି ଅନିୟମିତତା ହେଇଥାଇପାରେ, କିନ୍ତୁ ସ୍କାମର କଥା କହୁଥିଲେ। ଯଦି ସ୍କାମ ହେଇଛି ତାହେଲେ ସିବିଆଇ ପ୍ରୁଭ କରିପାରିଲାନି କି? ନାଇଁ, ସିବିଆଇ ଘଟଣା ହେଉଛି, ମୁଁ ତ କହିଲି ଗୋଟେ କଥା ନା, ବର୍ତ୍ତମାନ ଏକ ମକଦ୍ଦମା ଅନ୍ତ ଘଟି ନାହିଁ, ଏଥିପାଇଁ ଆଜି ଉଭୟ ଇଡି ଏବଂ ସିବିଆଇ ଘୋଷଣା କରିସାରିଛନ୍ତି ଯେ ସେମାନେ ହାଇକୋର୍ଟକୁ ଯିବେ ଏବଂ ଆପିଲକୁ ଯିବେ। ଯଦି ତଳ କୋର୍ଟରେ ପ୍ରମାଣିତ କରିପାରୁନାହାନ୍ତି ତାହେଲେ ଉପର କୋର୍ଟରେ କେମିତି? ତଳ କୋର୍ଟରେ ବି ଆଜ୍ଞା ଜୟଲଳିତା ନିର୍ଦ୍ଦୋଷରେ ଖଲାସ ହେଇଥିଲେ, ପୁଣି ଉପର କୋର୍ଟରେ ତାଙ୍କୁ ଦଣ୍ଡାଦେଶ ହେଇଥିଲା। ତେଣୁ ତଳ କୋର୍ଟରେ ଯେ ସମ୍ପୂର୍ଣ୍ଣ ଶେଷ ସିଦ୍ଧାନ୍ତ ନେଇ ନିଆଗଲା, ଏ ପ୍ରକାରର କୌଣସି ତଳ କୋର୍ଟରେ ଜୟଲଳିତା ଖଲାସ ହେଇନଥିଲେ, ତଳ କୋର୍ଟରେ ଆକ୍ୟୁଜ୍ଡ ହେଇଥିଲେ, ହାଇକୋର୍ଟରେ ହେଇକି ସିଧା ସିଧା ଜେଲ୍କୁ ଯାଇଥିଲେ, ସୁପ୍ରିମକୋର୍ଟରୁ ରିହାତି ପାଇଲେ, ଛାଡ଼ନ୍ତୁ କଥା। ଏବେ କଥା ହେଉଛି, ଏଇ ଯେଉଁ କଥାଟା କୁହାଯାଉଛି ଏଠି, ବର୍ତ୍ତମାନ କଥା ହେଉଛି ଆଜିର ନ୍ୟୁଜ୍ ହେଉଛି ମାନ୍ୟବର ଅଦାଲତଙ୍କର ଫଇସଲା କିଛି ସ୍କାମ୍ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଏଥିରେ କିଛି ବେସିସ୍ ନାହିଁ। ନମ୍ବର ଥ୍ରୀ, କିଛି ଏଭିଡେନ୍ସ ନାହିଁ। ନମ୍ବର ଫୋର୍, ଯେ ଆକୁ ଗୋଟେ ନିରାଧାର ବୋଲି କୋର୍ଟ କହିସାରିଛନ୍ତି, ମନା ନାହିଁ। ଭାରତୀୟ ଆଇନ ପରିସର ଭିତରେ ଉପମାନ୍ୟ ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ଅଛି, ସିଷ୍ଟମ କିଏ ମନା କରୁନି, ଏବଂ ତାକୁ ପର୍ଯ୍ୟାପ୍ତ ସୁବିଧା ରହିଛି ସବୁ ଏଜେନ୍ସି ପାଇଁ, ସବୁ ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ, ବିଭିନ୍ନ ସ୍ତରକୁ ଯିବା ପାଇଁ। ମାତ୍ର ଆଜି ଯାହା ପ୍ରମାଣିତ ହେଇଛି, 7.5 ବର୍ଷ ଧରିକି ଗୋଟେ ଅଦାଲତ ଛିନ୍ନ ଭିନ୍ନ ଭାବରେ ପରୀକ୍ଷା ନିରୀକ୍ଷା କଲା ପରେ, ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ସେ ଉପନୀତ ହେଲେ ସିଦ୍ଧାନ୍ତରେ, ଦ୍ୟାଟ୍ ୱାଜ୍ ନୋ ସ୍କାମ୍, କିଛି ସ୍କାମ୍ ହେଇନାହିଁ। 170,000 କୋଟି ଟଙ୍କା ଗୋଟେ ମିଛ ସ୍କାମ୍, ଏକଥା ଯଦି ମାନ୍ୟବର ଅଦାଲତ କହିସାରିଲା ପରେ ଯଦି ତାଙ୍କୁ ଚ୍ୟାଲେଞ୍ଜ କରିବେ, ଆମର ସେଥିରେ କିଛି କହିବାର ନାହିଁ। ଏଇଟା ମୁଁ କହୁନି ଜିନିଷ, ଏବଂ କଂଗ୍ରେସ ଦଳକୁ ବିନା ଦୋଷରେ, ଭାରତୀୟ ଜାତୀୟ କଂଗ୍ରେସକୁ ବିନା ଦୋଷରେ ସରକାରକୁ ବଳି ଦେବା ପାଇଁ ପଡିଲା। ମିଛ ଯେମିତି ବୋଫର୍ସ କଥା କୁହାଗଲା, ବୋଫର୍ସ ଚାଲିଲା ଯେ କେତେ ବର୍ଷ କାଳ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କ ସରକାର, ଆପଣ ବେଳୁ କିଛି ସ୍କାମ ହେଇନି, କିଛି ସ୍କାମ କଣ, କୌଣସି ସ୍କାମ ତ ନାହିଁ। ସ୍କାମ ଥିଲେ କମନୱେଲ୍ଥ ଗେମ୍ସ ବି ହେଇନଥିଲା। ଶୁଣନ୍ତୁ, କମନୱେଲ୍ଥ ଗେମ୍ ଗୋଟେ ଆଉ ଗୋଟେ ଇସ୍ୟୁ, କମନୱେଲ୍ଥ ଗେମ୍ରେ ଯଦି ହେଇଥିଲା, କମନୱେଲ୍ଥ ଗେମ୍ରେ କିଛି ସ୍କାମ ନଥିଲା, ଆପଣମାନେ ତାକୁ ବଡ଼ ପ୍ରଚାର କରି, ବର୍ତ୍ତମାନ ପା ବ୍ୟାପକ ବ୍ୟାପକ ସ୍କାମ ଠୁ ଆରମ୍ଭ କରିକି ଭାରତ ସାରା ସ୍କାମ ଚାଲିଛି। ଭାରତୀୟ ଜନତା ପାର୍ଟିର ସ୍କାମର ଅଭାବ ଅଛି କି? ମୁଁ ଦେଲି ଆପଣଙ୍କୁ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ବ୍ୟାପକ ସ୍କାମ, ତାପରେ ଆପଣଙ୍କର ବର୍ତ୍ତମାନ ସୁଷମା ସ୍ୱରାଜଙ୍କ ସହିତ ସ୍କାମ, ବର୍ତ୍ତମାନ ବିଜୟ ମାଲ୍ୟାଙ୍କ ସହିତ ସ୍କାମ, ଏବଂ ଏ ସରକାର ଭାରତୀୟ ଜନତା ପାର୍ଟି ସରକାର ଅନ୍ ରେକର୍ଡ, ଇଫ୍ ୟୁ ଆର୍ ଇଣ୍ଟରେଷ୍ଟେଡ୍ ଇନ୍ ଦିସ୍ ପଏଣ୍ଟ, ଆଇ ଆମ୍ ଅଲସୋ ରେଡି। 24,000 କୋଟି ଟଙ୍କା ଗୌତମ ଆଦାନୀଙ୍କୁ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଯେଉଁଭଳି କୁହାଯାଉଛି ସ୍କାମକୁ ଆପଣମାନେ ହାଇପ୍ କଲେ, ଅଧିକ ପ୍ରଚାର କରିକି ତାଙ୍କୁ ଅଡୁଆରେ ପକାଇବା ପାଇଁ ଚେଷ୍ଟା କଲେ, ଏଭଳି କୌଣସି ସ୍କାମ ହିଁ ନଥିଲା, ଏଟା ଗୋଟେ ପଲିଟିକାଲ ଗେମ୍ ଥିଲା। ଆଜ୍ଞା, ଯେତେ ଆମର ସାମ୍ବିଧାନିକ ଇନଷ୍ଟିଚ୍ୟୁସନ୍ସ ଅଛି, ଯୋଉ ପ୍ରକାରର ବିଧିବିଧ ବ୍ୟବସ୍ଥା ଅଛି, ସେଥିରେ ଅଧିକାଂଶ ଇନଷ୍ଟିଚ୍ୟୁସନ୍ ସାମ୍ନାକୁ ଆସି କଂଗ୍ରେସର ଯୋଉ ସ୍କାମ ହେଇଥିଲା ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ଲେଟରକୁ ଗୋଟେ ଗୋଟେ ସ୍କାମ ଥିଲା, ସେ ସ୍କାମ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଦିଆ ସରିଛି। ଏବଂ ଆଜିକାର ଯୋଉ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଅମୁକ ଏଇ ସ୍କାମ ସମୁକ ଏଇ ସ୍କାମ କରିଛି, ତାହେଲେ କଂଗ୍ରେସ ଯୋଉ ପ୍ରକାରର ଅଛି ଆମର ବିଧିବିଧାନରେ ଯୋଉ ବ୍ୟବସ୍ଥା ଅଛି, ସେମାନଙ୍କର ଉପଯୋଗ କାହିଁକି କରୁନାହିଁ? ଗୋଟାଏ ଏଡ଼େ ବଡ ଦଳ ଏ ସଂକ୍ରାନ୍ତରେ ସିଏଜି ହଉ କିମ୍ବା ଅନ୍ୟାନ୍ୟ ଯୋଉ ସବୁ ସଂଗଠନ ଅଛି ତାଙ୍କ ସିଭିସି ସମସ୍ତ ପକେଟ ରହିଛନ୍ତି, କିନ୍ତୁ କେବଳ ଆପଣଙ୍କ ଦୁର୍ନୀତି ଗୁଡିକ ଆକାଶରେ ଉଡୁଛନ୍ତି, ଉଡୁଛନ୍ତି ପକ୍ଷ ନାହିଁ, କିଛି ପ୍ରମାଣିତ ହେଇନାହିଁ। ଆସନ୍ତାକାଲି ଯେପର୍ଯ୍ୟନ୍ତ ଯେତେବେଳେ କହିସାରିଲେଣି ସିବିଆଇ ଏବଂ ଇଡି ନିର୍ଦ୍ଦିଷ୍ଟ ଭାବରେ କହିସାରିଲେଣି ଯେ ସେମାନେ ଉପରେ, ସେତେବେଳେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଥାଇକି ବି ସିଏଜିକୁ ବିଜେପି ୟୁଜ୍ କରୁଥିଲା,
ନାଇଁ କଥାଟା ହଉଛି ବିନୋଦ ରାୟଙ୍କୁ ମୁଁ ତାଙ୍କୁ ସନ୍ଦେହ ଆମେ କରୁନଥାନ୍ତୁ। ବିନୋଦ ରାୟଙ୍କୁ ଯୋଉ ଉଚ୍ଚ ପଦବୀ ଦିଆଗଲା ତତ୍କ୍ଷଣାତ୍ ରିଟାୟାରମେଣ୍ଟ ପରେ ସେଇଥିରୁ ପ୍ରମାଣିତ ହେଇଗଲା ଯେ ଗୋଟେ ବିଜେପିର ହାତବାର ସେ କାମ କରୁଛି। ଶୁଣନ୍ତୁ, କଣ୍ଟ୍ରୋଲ ଅଡିଟର ଜେନେରାଲ ଯିଏ ଭାରତ ବର୍ଷର ମୁଖ୍ୟ ହିସାବ ନିୟନ୍ତ୍ରକ, ସେମାନେ କୌଣସି ଏବେ ସନ୍ଦେହ ଘେରରେ, କାରଣ କୁହାଯାଉଛି କଂଗ୍ରେସ ଦାବି କରୁଛି ବିନୋଦ ରାୟ କ୍ଷମା ପ୍ରାର୍ଥନା। ନ୍ୟାଚୁରାଲି, କାରଣ ବିନୋଦ ରାୟ ଗୋଟେ ମିଛ ଜିନିଷ। ସିକ୍ତ ନାୟକ ଆପଣଙ୍କ ପାଖକୁ ଆସିବି, ଯୋଉଭଳି ଭାବେ ଆଜି ଯାହା ବି ଅଦାଲତ ରାୟ ଦେଇଛନ୍ତି ସେଥିରେ ସିଏଜିଙ୍କ ଭୂମିକା ନେଇକି କିଛି ପ୍ରଶ୍ନ ଆସୁଛି କି ସାମ୍ନାକୁ, ପ୍ରଶ୍ନ ଉଠିପାରିବ କି? ଦେଖନ୍ତୁ, ସିଏଜି ଗୋଟେ ସୁପରଫ୍ଲୋସ୍ ରିପୋର୍ଟ ଦେଇଛନ୍ତି। ମୁଁ କହିବି ଆଜି ଯାହା ତଦନ୍ତ ଆଜି ଯାହା ଦେଇଛନ୍ତି ଅଦାଲତ ରାୟ ଦେଇଛନ୍ତି, ସିଏଜିଙ୍କ ରିପୋର୍ଟ ଟୋଟାଲ ସୁପରଫ୍ଲୋସ୍ ଏବଂ ସେ ଏକ୍ଜାକ୍ଟ ଏମାଉଣ୍ଟ କହିଦେଲେ ଯେତିକି ଟଙ୍କା ସ୍କାମ୍ ହେଇଛି, ଲକ୍ଷାଧିକ କୋଟି ଟଙ୍କାର ସ୍କାମ୍ ହେଇଛି, ଏବଂ ତାକୁ ସେ ଯଦି ପ୍ରମାଣ କରିପାରୁନାହାନ୍ତି, ତା ସମ୍ପର୍କରେ ଯଦି କିଛି ଡକ୍ୟୁମେଣ୍ଟ ନାହିଁ, ତା ସପକ୍ଷରେ ଯଦି କିଛି ସାକ୍ଷୀ ପ୍ରମାଣ ନାହିଁ, ଏବଂ ତାକୁ ଯଦି ସେମାନେ ପ୍ରୁଭ୍ କରିବା, ସିବିଆଇ ନିଶ୍ଚିନ୍ତ ଭାବରେ ତାଙ୍କୁ ସାକ୍ଷୀ କରିଥିଲେ, ସେ ଜେରା ହେଇଥିବେ ଏବଂ ସେ କରିପାରିଲେନି ପ୍ରମାଣ, ତେଣୁ ସେ ନିରାଧାର ରିପୋର୍ଟ ଏବଂ ସେ କ'ଣ ପାଇଁ ଇନଫ୍ଲୁଏନ୍ସ ହେଲେ କ'ଣ ହେଲେ ସିଏ ତ ଅଲଗା କଥା, କିନ୍ତୁ ଇନଫ୍ଲୁଏନ୍ସର କଥା ଉଠୁଛି। ଦୁଇ ଜଣ ଦଳୀୟ ପ୍ରବକ୍ତା ଆପଣଙ୍କ ପାଖରେ ଅଛନ୍ତି, ଯଦି ଇନଫ୍ଲୁଏନ୍ସ ପ୍ରଶ୍ନ ଉଠୁଛି, ସେତେବେଳେ ମଧ୍ୟ ୟୁପିଏ ସରକାର ଥିଲେ, ଇନଫ୍ଲୁଏନ୍ସ କରିବାର ହେଇଥିଲେ, ସିଏଜିକୁ ମଧ୍ୟ ସେତେବେଳେ ସେ ଇନଫ୍ଲୁଏନ୍ସ କରିପାରିଥାନ୍ତେ, ସିବିଆଇକୁ ଇନଫ୍ଲୁଏନ୍ସ କରିପାରିଥାନ୍ତେ, କିନ୍ତୁ ମନମୋହନ ସିଂ ଆକ୍ଟେଡ୍ ଇନ୍ ଅଲ୍ ଟ୍ରାନ୍ସପେରେନ୍ସି, କହିଲେ ସିବିଆଇ ତା ବାଟରେ ଯାଉ, ତାଙ୍କ ରିପୋର୍ଟ ଦେଇଛି ତାର ତର୍ଜମା ହଉ, ସିବିଆଇ ଇନଭେଷ୍ଟିଗେସନ୍ କରୁ, ଚାର୍ଜସିଟ୍ ମଧ୍ୟ ଫାଇଲ୍ ହେଲା, ସେଥିରେ କେହି ଇଣ୍ଟରଫିୟର କରୁନାହାନ୍ତି। ଆଜ୍ଞା, କୋର୍ଟ ତ ଫାଇନାଲ ଡିସିସନ୍ ଦେବ ନା, କୋର୍ଟ ତ କୋଉ ଆପଣଙ୍କର କଂଗ୍ରେସ ନୁହଁ କି ବିଜେପିର ନୁହଁ, କୋର୍ଟ ଡିସାଇଡ୍ କଲା, କୋର୍ଟ ଏଭିଡେନ୍ସ ଦେଖିଲା, କୋର୍ଟ ଡକ୍ୟୁମେଣ୍ଟ ଦେଖିଲା ଏବଂ କୋର୍ଟ ଫାଇଣ୍ଡିଂ ଦେଲା ଯେ ପ୍ରସିକ୍ୟୁସନ୍ର କିଛି ଆଧାର ନାହିଁ ଏବଂ ପ୍ରସିକ୍ୟୁସନ୍ ହାଜ୍ ମିଜରେବଲି ଫେଲ୍ ଟୁ ପ୍ରୁଭ୍ ଦି କେସ୍। ମୁଁ ରିପିଟେଡ୍ଲି କହୁଛି, କ୍ଷମା କରିବେ ଆଜ୍ଞା। ତେଣୁ ଆ ପରେ ଯଦି ସୁପ୍ରିମକୋର୍ଟ ହାଇକୋର୍ଟ ଯିବେ, ଆପଣଙ୍କୁ ଆଇନର ଗୋଟେ କଥା କହିବି ଯେ କନଭିକ୍ସନ୍ ଏଗେନ୍ଷ୍ଟ ଅପିଲ୍ ଏବଂ ଆକ୍ୟୁଟାଲ ଏଗେନ୍ଷ୍ଟ ଅପିଲ୍, ଇଏ ଦୁଇଟି ଅଲଗା କଥା। ଆକ୍ୟୁଟାଲ ଏଗେନ୍ଷ୍ଟ ଯେଉଁ ଅପିଲ୍ ହୁଏ ତାର ସ୍କୋପ୍ ବହୁତ ଲିମିଟେଡ୍, ତେଣୁ ଯଦି କେସ୍ ପ୍ରମାଣ କରିପାରିନାହାନ୍ତି, ଡକ୍ୟୁମେଣ୍ଟ ତଳେ ନାହିଁ, ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ଦି କୋର୍ଟ ହାଜ୍ ମିଜରେବଲି ପ୍ରସିକ୍ୟୁସନ୍, ମାନେ ଜେଲ୍ ବି ଗଲେ, କିନ୍ତୁ ବର୍ତ୍ତମାନ ଯେଉଁମାନେ କିଛି ଏମିତି ଦୋଷ ହେଇନଥିଲା ବୋଲି କୁହାଯାଉଛି, ଏ ବ୍ୟବସ୍ଥାକୁ ଏ ଆଧାରକୁ କେମିତି ଦେଖୁଛନ୍ତି ଆପଣ? ଆଜ୍ଞା, ଏମିତି ଆମ ଭାରତୀୟ ଆଇନରେ ସିଏ ଏକ ଅବ୍ୟବସ୍ଥା କହିବି ମୁଁ, ଆମ ଭାରତୀୟ ଆଇନ ବ୍ୟବସ୍ଥାରେ ସିଏ ଏକ ଅବ୍ୟବସ୍ଥା। ଆଗେ ଯେତେବେଳେ ଆଲିଗେସନ୍ ହବ ଏବଂ ଆପଣମାନେ ସବୁ ଆପଣଙ୍କର ଟିଭି ମିଡ଼ିଆରେ ଯେତେବେଳେ ହବ ଯେ ଇଏ ବଡ଼ ଲୋକ ବୋଲି ବା ଇନଫ୍ଲୁଏନ୍ସିଆଲ ଲୋକ ବୋଲି ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ ଏବଂ ତାଙ୍କୁ ଆରେଷ୍ଟ କଲେ, ଜେଲ୍କୁ ଗଲେ ଏବଂ ନିର୍ଦ୍ଦୋଷର ଖଲାସ ହେଲା ପରେ ଗୋଟେ ଭିକ୍ଟିମ୍ସ କମ୍ପେନ୍ସେସନ୍ର ବ୍ୟବସ୍ଥା କିଛି ନାହିଁ, ଆମ ଆଇନରେ କିଛି ବ୍ୟବସ୍ଥା ନାହିଁ। ଆପଣ ନିର୍ଦ୍ଦୋଷର ଖଲାସ ହେଲେ ଯେ କାହା ଏଗେନ୍ଷ୍ଟରେ ଗୋଟେ ପ୍ରସିକ୍ୟୁସନ୍, ଆପଣ ମାଲିସିୟସ୍ ପ୍ରସିକ୍ୟୁସନ୍ ହେଇଥିଲା ବୋଲି କରିପାରନ୍ତି, କିନ୍ତୁ ତାହା ଆମ ଆଇନର ଏକ ଦୁର୍ବଳତା। ସେମାନେ ଯେଉଁ ହ୍ୟୁମିଲେସନ୍ ସେ ଫେସ୍ କଲେ ତାକୁ କେହି ଫେରାଇ ଆଣିପାରିବେ ନାହିଁ। କମ୍ପେନ୍ସେସନ୍, ଫାଇନାନ୍ସିଆଲ କମ୍ପେନ୍ସେସନ୍ ବଡ଼ କଥା ନୁହଁ, ସେ ହ୍ୟୁମିଲେସନ୍ କେହି ଫେରାଇ ଆଣିପାରିବେ ନାହିଁ, ସିଏ ଆମ ଭାରତୀୟ ଆଇନ ପଦ୍ଧତିରେ ଏକ ଦୁର୍ବଳତା। ନିହାତି, ସୁତ ମିଶ୍ର ଆପଣଙ୍କ ପାଖକୁ ଆସିବି, କଂଗ୍ରେସ ପାଇଁ ଏଇଟା ଗୋଟେ ବଡ଼ ମାନେ କୁହାଯାଉଛି ଯେଉଁଭଳି ବଦନାମୀ ଯୋଉ ଥିଲା ସେଟା ବୋଝ ଯାଇଛି, ଏବେ ତାକୁ ପ୍ରସଙ୍ଗ କରିବ। ଇଏ ଗୋଟେ ମିଛ କଥା କହିବାରେ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ଅଭ୍ୟାସ ଦେଖୁନାହାନ୍ତି। କିଛି ଦିନ ତଳେ, ଦୁଇ ଚାରି ଦିନ ତଳେ ମନମୋହନ ସିଂ, ମାନନୀୟ ମନମୋହନ ସିଂଙ୍କ ବିରୁଦ୍ଧରେ ମାନନୀୟ ନରେନ୍ଦ୍ର ମୋଦି କହିଲେ ଏଭଳି ମିଛ କଥାକୁ ସତ ଭାବରେ ପ୍ରମାଣିତ କରିବା ପାଇଁ ଏଇ ସ୍ତରକୁ ଯଦି ଦେଶ, କିନ୍ତୁ ଆପଣ ସତଟାକୁ ସତ ପ୍ରମାଣିତ କରିପାରୁନାହାନ୍ତି, ଆମେ କଣ ହେଇପାରେ? କୋର୍ଟ ପ୍ରମାଣିତ କରୁଛି, ଆପଣ ଦେଖୁଛନ୍ତି ଧଳା ଧଳା କଳା କଳା, ତାପରେ ଆଉ କିଛି କାହାର କହିବାର ଅଛି? ଏ କଣ ମୋ ଷ୍ଟେଟମେଣ୍ଟ? ଏଇଟା ପ୍ରସଙ୍ଗ କରିବ କଂଗ୍ରେସ, ନ୍ୟାଚୁରାଲି କଂଗ୍ରେସ ନିଶ୍ଚିତ ପ୍ରସଙ୍ଗ କରିବ। ପଣ୍ଡା କେମିତି ସାମ୍ନା କରିବେ, କାରଣ କୋର୍ଟଙ୍କ ଯାହା ରାୟ ଯାଇଛି, ଯାହା ଯାଉଛି ସେଟା ଆପଣ କହୁଛନ୍ତି ହାଇକୋର୍ଟ ସୁପ୍ରିମ କୋର୍ଟ ଉପର କୋର୍ଟକୁ ଯିବେ, କିନ୍ତୁ ଶ୍ରୀଯୁକ୍ତ ନାୟକ ଯାହା କହୁଛନ୍ତି ସେତେ ଷ୍ଟ୍ରଙ୍ଗ ହବନି, କାରଣ ଆପଣ ଏଭିଡେନ୍ସ ଯୋଗାଡ଼ କରିପାରିଲାନି ସିବିଆଇ। ନାଇଁ ନାଇଁ, ଘଟଣା ହେଉଛି ତମାମ ଜିନିଷ ଅଛି ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ ଏବଂ ପ୍ରସିକ୍ୟୁସନ୍ ପାଖରେ, ଏବଂ ସେମାନେ ନିଷ୍ପତ୍ତି ନେଉଛନ୍ତି ଯେ ଅନ୍ ପ୍ରାଇମାପାସି ଯାହା କହିଛନ୍ତି ଆଜି ସିବିଆଇର ମୁଖପତ୍ର ଯାହା କହିଛନ୍ତି ଯେ ଅନ୍ ପ୍ରାଇମାଫାସି ଆମେ ହୃଦୟଙ୍ଗମ କରୁଛୁ ଯେ ଏ ଯେଉଁ ରାୟ ବାହାରିଛି ତାହା ସଠିକ୍ ଭାବରେ ଘଟଣାବଳୀକୁ ଅନୁଧ୍ୟାନ କରିନାହିଁ ବା ରେକର୍ଡକୁ ଅନୁଧ୍ୟାନ କରିନାହିଁ। ତେଣୁ ଯେହେତୁ ସେମାନେ ବର୍ତ୍ତମାନ ଘୋଷଣା କରିସାରିଲେଣି ସେମାନେ ଉଚ୍ଚର କୋର୍ଟକୁ ଯିବେ ବୋଲି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ହବ। କିନ୍ତୁ ଏଠି ଗୋଟାଏ କଥା ମନେ ପକାଇଦେବା ପାଇଁ ହବ ଯେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ତାଙ୍କର 2012 ରାୟରେ ଆଉ ଗୋଟିଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଦ ଡିସିସନ୍ ଅଫ୍ ଯୋଉ ଦ ମିନିଷ୍ଟର ମିନିଷ୍ଟର ପର୍ଟିକୁଲାରଲି କହିଥିଲେ ହ୍ୱିଚ୍ ସିମ୍ସ ଟୁ ବି ଇନକୁଅସ୍, ଯାହା ବହୁତ ନିରୀହ ଜଣାପଡୁଛି, କିନ୍ତୁ ତା ପଛରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆର୍ଥିକ ରିପୋର୍ଟ ଆଧାରରେ କହିଥିଲେ।
ତେଣୁ ଏଇ ଯୋଉ ଘଟଣା ଘଟିଛି କିନ୍ତୁ ସିଏଜି ଯାହା ବି ହେଇଥିଲା ଯେମିତି ଶ୍ରୀଯୁକ୍ତ ନାୟକ କହୁଥିଲେ ସେଟା ତ ପ୍ରମାଣିତ ହେଇପାରିଲାନି ଆଜି କୋର୍ଟରେ ତ ଯିବ ନା ବର୍ତ୍ତମାନ ଘଟଣା ହଉଛି ଉଚ୍ଚ କୋର୍ଟକୁ ଯିବ ଉଚ୍ଚ କୋର୍ଟକୁ ଯାଇ ଗୋଟେ ଆଇନଗତ ଲଢେଇ ଆଗକୁ ଲଢିବେ ଯୋଉ ଟୁ ଜି ସ୍ପେକ୍ଟ୍ରମ ଯୋଉ ଟୁଇଷ୍ଟରେ ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର ଏବଂ ଶ୍ରୀଯୁକ୍ତ ସତର୍ବତ ପଣ୍ଡା ଆଜି ବିତର୍କରେ ଭାଗ ନେଇଥିବାରୁ ସବୁଠୁ ବଡ କଥା ହେଉଛି 176,000 କୋଟି ଟଙ୍କାର ଯୋଉ ସ୍କାମର ଅଭିଯୋଗ ଆସିଲା ଆଜି କୋର୍ଟ ତାଙ୍କୁ ସମସ୍ତଙ୍କ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କିନ୍ତୁ ଲଢେଇ ଏଇଠି ସରୁନି ଆଇନଗତ ଲଢେଇ ଆଗକୁ ଯିବ ଉପର କୋର୍ଟକୁ ଯିବ ସିବିଆଇ କିନ୍ତୁ ବଡ କଥା ହେଉଛି ସେଠି କେତେ ଦୂର ଏଟା ପ୍ରମାଣିତ ହେଉଛି ଆଉ ଏଇ ଯୋଉ ପ୍ରସଙ୍ଗ ସେଟା ନିହାତି ଗୋଟେ ଆଡଭାଣ୍ଟେଜ୍ ଦେଇଛି କଂଗ୍ରେସକୁ ଆଗକୁ ରାଜନୈତିକ ଲଢେଇ ବି ଜୋରଦାର ହେବ ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା ନମସ୍କାର।